ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ସବୁଠାରୁ ସହଜ ରେସିପି, ଯାହାକି ହେଉଛି ଭେଜ୍ ମେୟୋନିଜ୍ ରେସିପି। ତ ଯେଉଁମାନେ ଭାବୁଛନ୍ତି କି ମେୟୋନିଜ୍ ଘରେ ବନେଇବା ବହୁତ ହି କଠିନ, ବିଲକୁଲ ବି କଠିନ ନୁହେଁ। ବିଲକୁଲ ବି ସେଟା ବନେଇବା ପାଇଁ କିଛି ଝଞ୍ଝଟ ନାହିଁ। ବହୁତ ସିମ୍ପଲ୍ ୱେରେ ବନି ରେଡ଼ି ହେଇଯିବ। ତ ସେଇ ସିମ୍ପଲ୍ ୱେଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି, ଯାହାକି ଆପଣମାନେ ବି ସିମ୍ପଲ୍ ୱେରେ ମାର୍କେଟ ଭଳିଆ ମେୟୋନିଜ୍ ଘରେ ଆରାମସେ ବନେଇ ଏନ୍ଜୟ କରିପାରିବେ। ତ ସେଇଟା ମୁଁ କେଉଁ ଭଳିଆ ବନେଇବି, ଚାଲନ୍ତୁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ଏଇଠି ଭେଜ୍ ମେୟୋନିଜ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ତ ଏଇଠି ମୁଁ ଗ୍ରାଇଣ୍ଡର ସହ ହିଁ ଗ୍ରାଇଣ୍ଡର ଜାର୍ ନେଇଛି, କାହିଁକିନା ମୁଁ ଆପଣମାନଙ୍କୁ ଡାଇରେକ୍ଟ ଏଇଠି ମେୟୋନିଜ୍ ବନି ଗ୍ରାଇଣ୍ଡରରେ ଦେଖେଇବି। ତାପରେ ଏବେ ଏଥିରେ ଦେଖନ୍ତୁ, ଏଡ଼୍ କରୁଛି ମୁଁ ଗୋଟେ ଗିନା ଫୁଟା କ୍ଷୀର। ତ ଏଇଠି ମୁଁ ପୁରା ଥଣ୍ଡା ବାଲା ଚିଲ୍ଡ ଫୁଟା କ୍ଷୀର ନେଇଛି। ତାକୁ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଏଡ଼୍ କରିଦେଉଛି। ଏବେ ଏଥିରେ ମୁଁ ଏଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ଏଥିରେ ଯେହେତୁ ଆମର ମେୟୋନିଜ୍ ଟିକେ ମିଠା ଥାଏ, ତା ପାଇଁ ଏଥିରେ 2 ଚାମଚ ଏଡ଼୍ କରୁଛି ମୁଁ ଚିନି। ତାପରେ ଏବେ ଏଥିରେ ଦେଖନ୍ତୁ, ଯେଉଁ ଗିନାରେ ମାପିକି ମୁଁ ନେଇଥିଲି କ୍ଷୀର, ସେଇ ସେମ୍ ଗିନାରେ ମାପିକି ହାଫ୍ ଗିନା ଏଇଠି ମୁଁ ନେଇ ନେଉଛି ରିଫାଇଣ୍ଡ ଅଏଲ୍। ତ ତାକୁ ବି ଏବେ ଏଥିରେ ମୁଁ ଏଡ଼୍ କରିଦେଉଛି। ତାପରେ ଏବେ ମୁଁ ଗ୍ରାଇଣ୍ଡର ଢାଙ୍କୁଣୀ ଦେଇ ୟାକୁ ଡାଇରେକ୍ଟ ମୁଁ କଣ୍ଟିନ୍ୟୁ ଗ୍ରାଇଣ୍ଡିଙ୍ଗ କରିବି ନାହିଁ। ଅନ୍ ଅଫ୍ ଅନ୍ ଅଫ୍ କରି ମୁଁ 10 ଥର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇ ଦେଖନ୍ତୁ, 10 ଥର ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣାଟି ଖୋଲି ଦେଖାଉଛି। ଏଇଠି ଆମର ହାଲକା କ୍ଷୀରଟି ଥିକ୍ ହେଇଗଲାଣି। ଏବେ ଏଥିରେ ମୁଁ ଆଉ କିଛି 2 ଟେବଲ୍ ସ୍ପୁନ୍ ଏଡ଼୍ କରୁଛି ରିଫାଇଣ୍ଡ ତେଲ। ତାପରେ ଏବେ ଏଥିରେ ମୁଁ ଏଡ଼୍ କରୁଛି ଭିନେଗାର। ଭିନେଗାର ଦେଲେ ହିଁ ଯାଇ ଆମର ମେୟୋନିଜ୍ଟି ପରଫେକ୍ଟ ହେବ। ତ ଏଇଠି ମୁଁ 1 ଚାମଚ ଏଡ଼୍ କରୁଛି ଭିନେଗାର। ତ ଏଇଠି ମୁଁ ହ୍ୱାଇଟ୍ ଭିନେଗାର ନେଇଛି। ପୁଣି ଥରେ ଏବେ ଢାଙ୍କୁଣାଟିକୁ ମୁଁ ଢାଙ୍କି ଅନ୍ ଅଫ୍ ଅନ୍ ଅଫ୍ କରି 10 ଥର ଗ୍ରାଇଣ୍ଡରଟିକୁ ଚଲେଇ ନେବି। ତ ଏଇ ଦେଖନ୍ତୁ, 10 ଥର ଗ୍ରାଇଣ୍ଡରଟିକୁ ଚଲେଇ ସାରିଲା ପରେ ଏବେ ମୁଁ ଆପଣମାନଙ୍କୁ ଢାଙ୍କୁଣାଟି ଖୋଲି ଦେଖାଉଛି। ତ ଏଇ ଦେଖନ୍ତୁ, ଏଇଠି ଆମର ଅଲମୋଷ୍ଟ ମେୟୋନିଜ୍ ବନି ଆସିଲାଣି। ମାନେ ମେୟୋନିଜ୍ ଆମର କେତେ ଥିକ୍ ହେଇଗଲାଣି ଦେଖନ୍ତୁ। ୟାକୁ ଆଉ ଟିକେ ଥିକ୍ କରିବା ପାଇଁ ପୁଣି ଥରେ ଢାଙ୍କୁଣା ଘୋଡ଼େଇ ମୁଁ ଅନ୍ ଅଫ୍ ଅନ୍ ଅଫ୍ କରି 5 ଥର ୟାକୁ ଚଲେଇ ନେବି। ତ ଏଇ ଦେଖନ୍ତୁ, 5 ଥର ଅନ୍ ଅଫ୍ କରି ଗ୍ରାଇଣ୍ଡରଟି ଚଲେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି ସ୍ପୁନ୍ ସାହାଯ୍ୟରେ। ତ ଏଇ ଦେଖନ୍ତୁ, ଏଇଠି ଆମର ପରଫେକ୍ଟ ପୁରା ମେୟୋନିଜ୍ ବନି ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଟିକେ ଲିକ୍ୱିଡ଼ ରଖିଛି, ଯେହେତୁ ମୋତେ ଟିକେ ଲିକ୍ୱିଡ଼ ଟେକ୍ସଚର୍ ମେୟୋନିଜ୍ ପସନ୍ଦ। ତ ଯଦି ୟାଠୁ ଆପଣମାନେ ଥିକ୍ ଚାହାନ୍ତି, ତାହେଲେ ଆଉ ଟିକେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ୟାକୁ ଚଲେଇ ଆପଣମାନେ ପରଫେକ୍ଟ ୟାର ଥିକନେସ୍ଟିକୁ ବଢ଼େଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାହାର କରିବି, ଆପଣମାନଙ୍କୁ ଦେଖାଉଛି। ତ କେତେ ପରଫେକ୍ଟ ଆମର ମେୟୋନିଜ୍ ବନି ରେଡ଼ି ହେଇଛି। ପୁରା ମାର୍କେଟ ଭଳିଆ ଟେଷ୍ଟ, ମାର୍କେଟ ଭଳିଆ ହିଁ ମେୟୋନିଜ୍ ଆମର ବନି ଏଇଠି ଘରେ ରେଡ଼ି ହେଇଗଲା। ତ ମୁଁ ବହୁତ କମ୍ ସାମଗ୍ରୀରେ ଗ୍ରାଇଣ୍ଡର ସାହାଯ୍ୟରେ ବହୁତ କମ୍ ଟାଇମ୍ରେ ଆପଣମାନଙ୍କୁ ବନି ଦେଖେଇଦେଲି ମାର୍କେଟ ଭଳିଆ ମେୟୋନିଜ୍। ତ ଏବେ ଆପଣମାନେ ମାର୍କେଟରୁ ମେୟୋନିଜ୍ ନ ଆଣି ଘରେ ହିଁ ଭେଜ୍ ମେୟୋନିଜ୍ ବହୁତ ସିମ୍ପଲ୍ ୱେରେ ବନେଇ ପାରିବେ ବିନା ଅଣ୍ଡାରେ। ତ ମୁଁ ବହୁତ ସିମ୍ପଲ୍ ୱେରେ ଆପଣମାନଙ୍କୁ ବନି ଦେଖେଇଲି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।